The divine is the perfection towards which we move. And if you like, I shall lead you to Him very willingly. Have confidence. ମା କହୁଛନ୍ତି ଭଗବାନ ହେଉଛନ୍ତି ସେଇ ପରିପୂର୍ଣ୍ଣତା ଯେଉଁ ଆଡ଼ିକି ଆମମାନେ ବଥାଉ ଏବଂ ଯଦି ତୁମେ ଇଚ୍ଛା କର ମୁଁ ଅତ୍ୟନ୍ତ ଖୁସିର ସହିତ ତାଙ୍କ ଆଡ଼କୁ ତୁମକୁ ପରିଚାଳିତ କରି ନେଇଯିବି। ଏହି ଆତ୍ମବିଶ୍ୱାସ ରଖିଥାଅ। ପ୍ରଭୁ କହନ୍ତି ଓପନିଂ ଇଜ ଏ ଥିଙ୍ଗ that happens of itself by sincerity of will and aspiration. It means to be able to receive the higher forces that come from the mother. ଉନ୍ମିଳନ ହେଉଛି ଏକ ବିଷୟ ଯାହା ସଂକଳ୍ପ ଶକ୍ତିର ଆନ୍ତରିକତା ଓ ଆଶ୍ରୟ ଦ୍ୱାରା ସ୍ୱୟଂ ଘଟିତ ହୋଇଥାଏ। ଏହାର ଅର୍ଥ ଉଚ୍ଚତର ଶକ୍ତି ଯାହା ଶ୍ରୀମାଙ୍କ ଠାରୁ ଆସିଥାଏ ତାକୁ ଗ୍ରହଣ କରିବାକୁ ସମର୍ଥ ହେବ। ପ୍ରଭୁ ଏହି କଥାଟି କହୁଛନ୍ତି। ପ୍ରଭୁ ଓ ମାଙ୍କର এই ଦୁଇଟି ବାଣୀର ପଠନ ସହିତ ପ୍ରଭୁ ଓ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆଶୀର୍ବାଦ ପାଠ ଚକ୍ରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି କୁସୁମାଞ୍ଜଳିର ପ୍ରଥମ ଅର୍ଘ୍ୟ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ नीरवरे ध्यानस्थ हेबा मांकर ऑर्गन म्यूजिक सहित समस्त साइलेंस हेबा। दिव्य गुरु तुम्हारी चेतना द्वारा हम मान को हृदय को उज्जवल करो। हम मान कर समग्र दृष्टि को तुम्हारी आड़ को परिचालित करो। प्रभु हे प्रभु तुम्हारी अनुपम सानिध्य परम प्रशांति आम मान को हृदय जागृत कर। हे आम मधुमय प्रभु विश्व समस्त तुम ही आनी दियो परम कल्याण। हे विश्व ब्रह्मांडर सत्ता परमात्मा परम ब्रह्म ज्योतिर्बिंदु ज्योतिर्मय निराकार निरंजन जगन्नाथ सचिदानंद परम क्षीर शाश्वत भगवान आदि शक्ति शक्ति कुंडलिनी कोटि कोटि आम प्रणाम करुछु। तुम्हें आम मस्तिष्क ज्ञान शक्ति समृद्धि कर समस्त दुष्कृति विनाश कर सुकृति प्रदान कर। रूपांतरित मन प्राण शरीर रे हम मान को हृदय भगवान को प्रतिष्ठा करो। तुम्हारी अन्नमय सृष्टि सभी सुख शांति समृद्धि लाभ करंतु। प्रभु यही घेन आम निवेदन ए मन गाऊ थाऊ ए प्राण गाऊ थाऊ ए पिंड गाऊ थाऊ आमरी आज भक्ति कुसुमांजलिर प्रथम अर्घ्य आमर परम प्रभु श्री अरविंद आम पाई केते मसीहा आम पाई केते मसीहा आमरी चेतना ऊर्ध्व को उठी चलू छाड़ी सकल माया बंधन हे चिर शाश्वत हे चिरंतन परम प्रभु श्री अरविंद तब से चरणी शरण।
ସମସ୍ତଙ୍କୁ ବନ୍ଦେ ମାତରମ୍। ଭାଇଙ୍କର ଆମନ୍ତ୍ରଣ କବିତା, ପ୍ରଭୁଙ୍କର ଯେଉଁ ଇନଭାଇଟେସନ କବିତାରେ ସମସ୍ତଙ୍କୁ ସୁସ୍ୱାଗତ ମୁଁ କରିବି। ଯଦୁ ଭାଇଙ୍କର କବିତା ପ୍ରଭୁଙ୍କର ଆମନ୍ତ୍ରଣ କବିତାର ରୂପାନ୍ତର। ଆମନ୍ତ୍ରଣ। ଚତୁର୍ଦିଗ ମାତିଛି ମୋ ଝଡ଼ର ତାଣ୍ଡବ, ଚତୁର୍ଦିଗ ମାତିଛି ମୋ ଝଡ଼ର ତାଣ୍ଡବ, ଯିବାକୁ ହୋଇବ ମତେ ଶୈଳ ଶିଖରେ ପୁଣି ନିମ୍ନ ଭୂମି ପରେ। କିଏ ସେ ଆସିବ କହ ମୋ ସାଥିରେ, ଚାଲିବାକୁ ଝରଣା ଜଳରେ ପୁଣି ତୁଷାର ମଧ୍ୟରେ। ଚାରି କାନ୍ଥ ଘେରା ତୁମ ଅବରୋଧ କୋଠରୀ ମଧ୍ୟରେ, ନୁହେଁ ମୋର ବାସ ଊର୍ଦ୍ଧ୍ୱେ ମୋର ଭଗବାନ। ଉଭା ସିଏ ଘନ ନୀଳିମାରେ, ବିରୁଧେ ମୋ ବହଇ ବତାସ ଝଞ୍ଜା ଯୁଦ୍ଧ କରେ। ବିଜନତା ସାଥେ ମୁହିଁ କ୍ରୀଡ଼ା କରି ମୋ ଇଲାକାରେ, ବ୍ୟର୍ଥ ଅଭିଯାନକୁ ମୁଁ ବନ୍ଧୁକଣେ ବରି। ବିଶାଳ ଭାବନା ନେଇ କିଏ ସେ ବଞ୍ଚିବ କହ ପ୍ରମୁକ୍ତ ଜୀବନ। ଝଞ୍ଜା ପିଟା ଊର୍ଦ୍ଧ୍ୱ ଦେଶେ ଆସ ତେବେ ଚଢ଼ି, ଝଡ଼ର ଈଶ୍ୱର ମୁଇଁ ଶିଖରର ପ୍ରଭୁ। ଆତ୍ମା ମୁଞ୍ଜେ ମୁକ୍ତି ଗରିମାରେ ଯିଏ ହେବ ଅଂଶୀଦାର ମୋ ଇଲାକାର, ଆଉ ସହଯାତ୍ରୀ ମୋର ଅଦ୍ୟମ ହୋଇବ ନିଶ୍ଚୟ ବିପଦକୁ କରିବ ଆଦର। ସମସ୍ତଙ୍କୁ ସୁସ୍ୱାଗତମ। ଆଜିର ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ଆମର ଅତି ପ୍ରିୟ ଯଦୁ ଭାଇଙ୍କୁ। ଗୋଟିଏ ପରେ ଗୋଟିଏ କବିଙ୍କୁ ସେ ଆମନ୍ତ୍ରଣ କରିବେ ଏବଂ ଭକ୍ତି କୁସୁମାଞ୍ଜଳିର ଗୋଟିଏ ଅର୍ଘ୍ୟ ପ୍ରତ୍ୟେକ କବି ଅପା ଭାଇ ମାନେ ପ୍ରଭୁଙ୍କୁ ଶ୍ରୀ ଅରବିନ୍ଦଙ୍କ ଉପରେ ରଚିତ ସ୍ୱରଚିତ ଗୋଟିଏ କବିତା ଆବୃତ୍ତି କରିବେ। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ଆମର ଅତି ପ୍ରିୟ ଯଦୁନନ୍ଦନ ସାମଲ ଭାଇ। ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। এই শুভ সন্ধ্যার গভীর নীরবতা ମଧ୍ୟରେ মা এবং প্রভুଙ୍କୁ কৃতজ্ঞতা ভরা শতকোটি প্রণাম এবং উপস্থিত প্রিয় আত্মার সাথী মানকু অন্তরর শ্রদ্ধা শুভেচ্ছা ও নমস্কার। যোগী পুরুষ, যুগ পুরুষ, যুগান্তকারী পুরুষ, পূর্ণ যোগী, ভবিষ্যতর প্রবর্তক প্রভু শ্রী অরবিন্দଙ୍କର 152তম জন্ম ବର୍ଷର ବର୍ତ୍ତମାନ ପ୍ରଥମ ମାସ ଚାଲିଛି। এই ଜନ୍ମର ପ୍ରଥମ ମାସରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ এই ଆସ୍ପାରେସନ ପାଠଚକ୍ର ତରଫରୁ ଏକ ନିଆରା ବ୍ୟବସ୍ଥା କରାଯାଇଛି। ତାହା ହେଲା ଶ୍ରୀ ଅରବିନ୍ଦଙ୍କର ସମ୍ବନ୍ଧରେ ସ୍ୱରଚିତ କବିତା ପାଠ। ତେଣୁ ଯେଉଁ କେତେଜଣ କବିପ୍ରାଣ ବନ୍ଧୁ ଏହି ସ୍ୱରଚିତ କବିତା ପାଠରେ ଯୋଗ ଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ପ୍ରଦାନ କରୁଛି ଏବଂ ମୋତେ ଏହାର ସଂଯୋଜନା ଦାୟିତ୍ୱ ଦେଇଥିବାରୁ ମାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସନ୍ତୋଷ ଭାଇଙ୍କୁ ଧନ୍ୟବାଦ ଜଣାଉଛି। ଶ୍ରୀ ଅରବିନ୍ଦ କବିତା ସମ୍ବନ୍ଧରେ କ'ଣ କହିଛନ୍ତି ତାକୁ ଆମେ ଟିକେ ଶୁଣିବା। ଶ୍ରୀ ଅରବିନ୍ଦ କହୁଛନ୍ତି, truth is not merely a dry statement of facts or ideas to or by the intellect. It can be a splendid discovery, a rapturous revelation, a thing of beauty that is a joy forever. The poet also can be a seeker and a lover of truth, as well as a seeker and a lover of beauty.
for their truth itself a highest poetry and has only to appear to be utterly beautiful to the vision, to the hearing, to the sensibility of the soul. They are duels, and from there springs the mystery of the inevitable word. तार ओडिया अनुवाद है सत्य बौद्धिक धारणा किंवा तथ्यावलीर एक शुष्क वृत्तांत नुह। यह एक चमत्कार आविष्कार हो पारे एक आनंदमय परिप्रकाश चिर आनंद प्रदानकारी सौंदर्यर एक व्यापार। कविटे मध्य सत्यर जड़े अन्वेषणकारी और प्रेमिक हो पारे तत्सहित सौंदर्यर अन्वेषणकारी और प्रेमिक मध्य हो पारे कारण से स्थिति रे सत्य निजे एक उच्चतम कवितार स्थान ग्रहण करिथाए एवं अपेक्षमाण थाए केवल आत्मार अनुभूति श्रुति और सूक्ष्म दृष्टि मध्य संपूर्ण मनोरम रूप से प्रवेश लाभ करिया सेठारे से बास करे एवं सेठारु उच्चारित हुए अवारणीय शब्द। श्री अरविंद डेटर्सन सावित्री उपर जो पत्रावली लिखिछंती तारी मध्यरे तांकर अभिमत प्रकाश करिछन। श्री अरविंद होउछंती आजन्म कवि। कवितारे तांकर समूच चेतनार स्तररू कवितार शब्द माने झरी आसंती निम्न भाग को तांका मध्य को एवं सेई जो चेतना को से बहन करी थांती से चेतना रे जहाँ से अनुभव करती ताकू से कवितार रूप रे तांका लेखनी रे प्रकाशित हो जाए। श्री अरविंद भितरे एका समय तीनोटी ज्ञान कार्य करुला। गोटे हूँ सेल्फ नॉलेज बा आत्मज्ञान, द्वितीय हूँ वर्ल्ड नॉलेज विश्व ज्ञान, तृतीय हूँ ट्रांसेंडेंटल नॉलेज विश्वातीत ज्ञान। ये तीन ज्ञानटी समाहार व्यक्ति सत्ता भितर प्रस्फुटित होउथिला एवं सही उच्चतम स्तररू कविता निर्झरणी स्वरूप तांका मध्य को ओल्हे आसुथिला। यह ही होची कविर सत्यात्मक दृष्टि। कवि को से द्रष्टा बोली कहुई। तेणु ये जो नियारा कार्यक्रम टी आज आम आरंभ करुचे तेणु आसतु आम अंतत ताहार ताको से कार्यक्रम को आगे नवा। प्रथमे जो माने यही कार्यक्रम रे अंशग्रहण करिसेंती से प्रथमे रोचंती दीपी अपा बारिपदा। मुझे अपा को अनुरोध करुच्ची से स्वरचित कविता पाठ करंतु। शाश्वत शांतिरा पारापर तुम्हें आहे मृत्युंजयी प्रेम, आहे मृत्युंजयी प्रेम। शाश्वत शांतिरा पारापर तुम्हें आहे मृत्युंजयी प्रेम, आहे मृत्युंजयी प्रेम। आनंद स्वरूपे परित्यक्ता हि दिव्य प्रभु परं ब्रह्म, दिव्य प्रभु परं ब्रह्म। शाश्वत शांतिर पारापर तुम्हें आहे
मृत्युंजयी प्रेम आहे मृत्युंजयी प्रेम नीरवता मध्ये आकुल हृदय तुमको खोजुछि आजी समय बक्षरे रहस्यर ताला चाबी तो जाइछि खजी रहस्यमय हे संगतिर चाबी आनी दियो हाते आम आनी दियो हाते आम शाश्वत शान्तिर पारावार तुमे आहे मृत्युंजयी प्रेम आहे मृत्युंजयी प्रेम जुग जुगान्तर गडी जाउअछि प्रयास रहिछि जारी पुलकित मन उल्लास प्रवेगे परितृप्त शिशु परि रहिछि अनाई हे चिन्मय स्वामी निबिड़ तो आलिंगन निबिड़ तो आलिंगन शाश्वत शान्तिर पारावार तुमे आहे मृत्युंजयी प्रेम आहे मृत्युंजयी प्रेम अनंत असीम हे परम प्रेम मधुर वीणार तारे भरेछ सरल मधुहासरोल स्पंदन मो हृदय रे सकल सुषमा धरारे बिछाओ उज्जवल उषा किरण उज्जवल उषा किरण शाश्वत शान्तिर पारावार तुमे आहे मृत्युंजयी प्रेम आहे मृत्युंजयी प्रेम आनंद स्वरूपे परित्यक्त हे दिव्य प्रभु परं ब्रह्म दिव्य प्रभु परं ब्रह्म दिव्य प्रभु परं ब्रह्म मामा वन्दे मातरम प्रणाम। बहुत धन्यवाद अपा आपणकर कविता मध्यरे परम प्रेम परम आनंदर प्रभु प्रकटित होइछन्ति। आनंद मध्यरे प्रेम मध्यरे तांकु आपण श्रद्धांजलि अर्पण करिछन्ति सेथिपाई बहुत बहुत धन्यवाद। श्री अरविंद कविता संबंध में कहते जे शब्दर पश्चात आत्मदृष्टि चापरू कविता आसे। यह हेउची आत्म आविष्कार छंदमय जलयात्रार से आध्यात्मिक स्पंदन। तापरे आमे
ଯିବା ସ୍ମିତା ବା ଭୁବନେଶ୍ୱର ତାଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କର ସ୍ୱରଚିତ କବିତାଟି ଗାୟନ କରିବା ପାଇଁ। ମା ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ମୋ କବିତାର ଶୀର୍ଷକ ହେ ପ୍ରଭୁ। କିଛି ନାହିଁ ପାଶେ ଦେବା ପାଇଁ ପ୍ରଭୁ ତୁମରି ଚରଣ ତଳେ, କିଛି ନାହିଁ ପାଶେ ଦେବା ପାଇଁ ପ୍ରଭୁ ତୁମରି ଚରଣ ତଳେ, ମନ ପ୍ରାଣ ବୋଲି ଯାହା ବି ରହିଛି ସେସବୁ ଅଜ୍ଞାନ ଛନେ, ମନ ପ୍ରାଣ ବୋଲି ଯାହା ବି ରହିଛି ସେସବୁ ଅଜ୍ଞାନ ଛନେ। ଅନନ୍ତ ଅସୀମ ତୁମ ପାରାବାର ପାରି ନାହିଁ ତାକୁ ଛୁଇଁ, ଅନନ୍ତ ଅସୀମ ତୁମ ପାରାବାର ପାରି ନାହିଁ ତାକୁ ଛୁଇଁ, ଅଣୁଟିଏ ହୋଇ ରହିଛି ମୁଁ ଦୂରେ ସାହସ ମୋ କୂଳେ ନାହିଁ, ଅଣୁଟିଏ ହୋଇ ରହିଛି ମୁଁ ଦୂରେ ସାହସ ମୋ କୂଳେ ନାହିଁ। ବିଶ୍ୱାସ ଭରସା ହୋଇ ନାହିଁ ଦୃଢ଼ ଅଭିସାର ବହ୍ନି ସୁପ୍ତ, ତୁମରି ଚରଣେ ଆଜି ମୋର ଅଳି ଚେତନାକୁ କର ଦୀପ୍ତ। ବିଶ୍ୱାସ ଭରସା ହୋଇ ନାହିଁ ଦୃଢ଼ ଅଭିସାର ବହ୍ନି ସୁପ୍ତ, ତୁମରି ଚରଣେ ଆଜି ମୋର ଅଳି ଚେତନାକୁ କର ଦୀପ୍ତ। ଅଜ୍ଞାନ ଅନ୍ଧାର ଯାଉ ଅପସରି ସତ୍ୟର ଆଲୋକ ଆସୁ, ସେ ଆଲୋକେ ତୁମେ ନିତ୍ୟ ପ୍ରକାଶିତ ମନେ ପ୍ରାଣେ ତାହା ଭେଦୁ। ଅଜ୍ଞାନ ଅନ୍ଧାର ଯାଉ ଅପସରି ସତ୍ୟର ଆଲୋକ ଆସୁ, ସେ ଆଲୋକେ ତୁମେ ନିତ୍ୟ ପ୍ରକାଶିତ ମନେ ପ୍ରାଣେ ତାହା ଭେଦୁ। କୃତଜ୍ଞତା ଭରା ପ୍ରାର୍ଥନାଟି ମୋର ଅର୍ପଣ କରୁଛି ପ୍ରଭୁ, ବିତି ଯାଉ ଏହି ପରାଣ ବିନ୍ଦୁଟି ଲଭିବାକୁ ତୁମ ସିନ୍ଧୁ। କୃତଜ୍ଞତା ଭରା ପ୍ରାର୍ଥନାଟି ମୋର ଅର୍ପଣ କରୁଛି ପ୍ରଭୁ, ବିତି ଯାଉ ଏହି ପରାଣ ବିନ୍ଦୁଟି ଲଭିବାକୁ କୃପା ସିନ୍ଧୁ, ଲଭିବାକୁ କୃପା ସିନ୍ଧୁ। ମା ବିସ୍ତାରତା ପ୍ରକାଶ ପାଇଛି ଏବଂ କବୟିତ୍ରୀ ନିଜେ ଏକ କ୍ଷୁଦ୍ର କଣିକା ବୋଲି ନିଜେ ଅନୁଭବ କରିଛନ୍ତି ଏବଂ ତାଙ୍କର ଅଭିପ୍ସା ରହୁଛି ସେ ପରମ ପ୍ରେମ ଆତ୍ମପ୍ରକାଶ କରନ୍ତୁ ଏବଂ ଏହି ପୃଥିବୀ ଅନ୍ତତଃ ଦିବ୍ୟତ୍ୱରେ ପରିଣତ ହଉ। ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେଉ, ଏହି ପ୍ରାର୍ଥନାଟି ଆମେ କରିବା। ବହୁତ ବହୁତ ଧନ୍ୟବାଦ ବାପୁ। ତାପରେ ସାବିତ୍ରୀରେ ଶ୍ରୀ ଅରବିନ୍ଦ କହିଛନ୍ତି କବିତା ସମ୍ବନ୍ଧରେ, ଏ ୱାର୍ଡ ଇଜ ସ୍ପୋକନ୍ or a light is shown, a moment seen, the edges toil to express। ଶବ୍ଦଟିଏ ଉଚ୍ଚାରିତ ହୁଏ ଅବା ଏକ ମହାନ ଆଲୋକ ଦୃଷ୍ଟିଗୋଚର ହୁଏ, ମୁହୂର୍ତ୍ତଟି ଦେଖେ ପ୍ରକାଶିବା ପାଇଁ ନିଏ ଯୁଗ ଯୁଗ ଶ୍ରମ। ଏଇଭଳି କବିତାଟି ରଚନା ଯିଏ କରନ୍ତି କବି କିମ୍ବା କବୟିତ୍ରୀ, ସେମାନଙ୍କ ପ୍ରାଣ ମଧ୍ୟରେ, ସେମାନଙ୍କର ମନ ମଧ୍ୟରେ, ସେମାନଙ୍କର ଅନ୍ତର ମଧ୍ୟରେ ଏକ ଶବ୍ଦଟି ଉଚ୍ଚାରିତ ହୁଏ। ସେଇ ଶବ୍ଦଟି ଅନ୍ତରୀକ୍ଷରେ ଅନ୍ତତଃ ଘୁରୁଥାଏ ଏବଂ ଆବାହନ ଫଳରେ ତାଙ୍କ ମଧ୍ୟକୁ ଓହ୍ଲେଇ ଆସେ। ତାପରେ ଶବ୍ଦ ପରେ ଶବ୍ଦ କବିତା ଆକାରରେ ତାହା ପ୍ରକାଶ ପାଏ। ଆମେ ତାପରେ ଯିବା ଅପର୍ଣ୍ଣା ଆପାଙ୍କ ପାଖକୁ, ଭୁବନେଶ୍ୱରର ଅପର୍ଣ୍ଣା ଆପା ତାଙ୍କର ସ୍ୱରଚିତ କବିତା ପାଠ କରନ୍ତୁ। ମା ସମସ୍ତଙ୍କୁ ପ୍ରଣାମ। ମା ଓ ପ୍ରଭୁଙ୍କ ପାଖରେ ଅଶେଷ କୃତଜ୍ଞତା। ତାଙ୍କରି କୃପାରୁ ହିଁ ଜୀବନରେ ଭେଟୁଥିବା ଯନ୍ତ୍ରଣା ଭିତରେ ଆନନ୍ଦକୁ ଖୋଜିବାର ଅଭିପ୍ସା ଜାଗେ। ସେଇଭଳି ଏକ ଅନୁଭବକୁ ନେଇ ଜୀବନ ଧର୍ମୀ କବିତାଟିଏ ପ୍ରଭୁଙ୍କ ପାଖରେ ସମର୍ପିତ। କବିତାର ଶୀର୍ଷକ ଜୀବନର ଛନ୍ଦ। ଜୀବନରେ ଭେଟୁଥିବା ଯନ୍ତ୍ରଣାରେ ଜର୍ଜରିତ ହେଲା ପରେ, ଜୀବନରେ ଭେଟୁଥିବା ଯନ୍ତ୍ରଣାରେ ଜର୍ଜରିତ ହେଲା ପରେ, ସମସ୍ୟା ବହୁଳ ପରିସ୍ଥିତିକୁ ଅତିକ୍ରମୀ ଆଗକୁ ବଢିବା ପରେ, ଏବେ ମୁଁ ଜାଣୁଛି ସେ ସବୁର କେତେ ଯେ ମହତ୍ଵ। ଏବେ ମୁଁ ଜାଣୁଛି ସେ ସବୁର କେତେ ଯେ ମହତ୍ଵ।
ଜୀବନକୁ ସୁଗଠିତ କରିବାରେ, ସକଳ ଅସଙ୍ଗତି ମଧ୍ୟ ସଙ୍ଗତି ଆଣିବାରେ, ଜୀବନକୁ ଆଉ ଏକ ପାଦ ଆଗେଇ ନେବାରେ, ଖଣ୍ଡିତ ଚେତନା ମଧ୍ୟ ପୂର୍ଣ୍ଣତା ଭରିଦେବାରେ, ସର୍ବୋପରି ତୁମ ବିଧାନରେ ଚାଳିତ ହୋଇ ଜୀବନ ଜୀଇବାରେ, ସର୍ବୋପରି ତୁମ ବିଧାନରେ ଚାଳିତ ହୋଇ ଜୀବନ ଜୀଇବାରେ, ଜୀବନରେ ଭେଟୁଥିବା ଯନ୍ତ୍ରଣାରେ ଜର୍ଜରିତ ହେଲା ପରେ, ସମସ୍ୟା ବହୁଳ ପରିସ୍ଥିତିକୁ ଅତିକ୍ରମୀ ଆଗକୁ ବଢିବା ପରେ ଏବେ ମୁଁ ଜାଣୁଛି, ହେଲେ ଅବୋଧ ଏ ସତ୍ତା ମୋର ଯନ୍ତ୍ରଣାର ପ୍ରାରମ୍ଭେ ଗ୍ରହଣ କରିବାକୁ କରେ ଅସ୍ୱୀକାର। ସମୟର ଅବଧି ବୃଦ୍ଧି ପାଇ ଚାଲେ, ତୁମରି ଲୀଳାର ମର୍ମାର୍ଥକୁ ବୁଝିବାରେ ଆହୁରି ବି ବିଳମ୍ବ ହୁଏ ତାକୁ ନେଇ ଜୀବନ ବଞ୍ଚିବାରେ। ବାହ୍ୟ ଘଟଣାବଳୀରେ ପ୍ରଭାବିତ ହୋଇ ମନର ପରିସ୍ଥିତି ବଦଳେ, ଆଜି ଯାହା ସନ୍ତୁଷ୍ଟି ଦିଏ କାଲି ତାହା ବିବ୍ରତ ବୋଧ ଉପୁଜାଏ। କେବେ ସିଏ ସ୍ୱପ୍ନ ଦେଖେ ପହଞ୍ଚିବାକୁ ଚେତନାର ଶିଖର ଦେଶରେ, କେବେ ପୁଣି ଅଭିମାନେ ଭାଙ୍ଗି ରୁଚି ନିଜକୁ ଡୁବାଇ ଦିଏ ଜଡ଼ତାର ଅତଳ ଗହ୍ୱରେ। କେବେ ସିଏ ସ୍ୱପ୍ନ ଦେଖେ ପହଞ୍ଚିବାକୁ ଚେତନାର ଶିଖର ଦେଶରେ, କେବେ ପୁଣି ଅଭିମାନେ ଭାଙ୍ଗି ରୁଚି ନିଜକୁ ଡୁବାଇ ଦିଏ ଜଡ଼ତାର ଅତଳ ଗହ୍ୱରେ। ଏ ଦୁଇ ଅବସ୍ଥା ଦେଇ ତୁମରି ଆଶ୍ୱାସନା ପାଇ, ତୁମ ସହ ଯୋଗଯୁକ୍ତ ହୋଇ, ଖୁସିର ଭାବ ସବୁ ଯାଏ ବାଣ୍ଟି ହୋଇ, ଦୁଃଖର ଲୁହ ସବୁ ଯାଏ ପୋଛି ହୋଇ। ଏ ଦୁଇ ଅବସ୍ଥା ଦେଇ ତୁମରି ଆଶ୍ୱାସନା ପାଇ, ତୁମ ସହ ଯୋଗଯୁକ୍ତ ହୋଇ, ଖୁସିର ଭାବ ସବୁ ଯାଏ ବାଣ୍ଟି ହୋଇ, ଦୁଃଖର ଲୁହ ସବୁ ଯାଏ ପୋଛି ହୋଇ। ତୁମରି କୃପାର ସାହାରା ପାଇ ପ୍ରତିଟି ଘଟଣାର ଅନ୍ତରାଳେ ପ୍ରଚ୍ଛନ୍ନ ଇଚ୍ଛାଟିକୁ ଏଇ ମନ ବୁଝିପାରେ। ତୁମରି ଅଭ୍ରାନ୍ତ ଇଙ୍ଗିତରେ ନିମିତ୍ତ ମାତ୍ରର ଭୂମିକା ନେଇ, ଦୁଃଖ ଆଉ ସୁଖର ପରେ ଆଉ ଏକ ନୂତନ ଜୀବନ ବଞ୍ଚିବାକୁ ଇଚ୍ଛାଟିଏ ହୃଦୟରୁ ଉଙ୍କି ମାରେ। ତୁମରି ଅଭ୍ରାନ୍ତ ଇଙ୍ଗିତରେ ନିମିତ୍ତ ମାତ୍ରର ଭୂମିକା ନେଇ, ଦୁଃଖ ଆଉ ସୁଖର ପରେ ଆଉ ଏକ ନୂତନ ଜୀବନ ବଞ୍ଚିବାକୁ ଇଚ୍ଛାଟିଏ ହୃଦୟରୁ ଉଙ୍କି ମାରେ। ଅନୁଭବ ତାଙ୍କର ଆସିଛି, ସେ ଅନୁଭବକୁ ଅନ୍ତତଃ ଯନ୍ତ୍ରଣା ମାଧ୍ୟମରେ ଅନୁଭବ କରିଛନ୍ତି ଏବଂ ସେ ଯନ୍ତ୍ରଣା ମଧ୍ୟରେ ସେ ଆନନ୍ଦକୁ ଅନ୍ୱେଷଣ କରୁଛନ୍ତି। ଦୁର୍ଦ୍ଦଶା ଭିତରେ, ଦୁର୍ଭାଗ୍ୟ ଭିତରେ ଯେ ସୌଭାଗ୍ୟ ନିର୍ଣ୍ଣିତ ହେଇଛି ଏବଂ ସେ ତାର ଅନୁଭବକୁ ତାଙ୍କର ଶେଷକୁ ସେ ଅନ୍ତତଃ ସେଇ ମନ ଟିକେ ନୀରବ ମନରେ ଅନ୍ତତଃ ଆସ୍ପୃହା କରୁଛନ୍ତି ଯେ ଏଇ ଦୁଃଖ କଷ୍ଟର ଯନ୍ତ୍ରଣାର ଊର୍ଦ୍ଧ୍ୱକୁ ଉଠି ସେଇ ପରମ ପ୍ରେମିକଙ୍କୁ ପାଇବା ପାଇଁ। ବହୁତ ଧନ୍ୟବାଦ ଅପା। ଆପଣଙ୍କର କବିତା ବହୁତ ଅନୁଭବ ସିଦ୍ଧ କବିତା। ଧନ୍ୟବାଦ। ତାପରେ ପ୍ରଭୁ କହୁଛନ୍ତି କବିତା ସମ୍ବନ୍ଧରେ ଯେ କିଛି ଶବ୍ଦ ପୁଞ୍ଜର ସୁବ୍ୟବସ୍ଥା କିମ୍ବା ବିଚାରଧାରାର କିଛି ଶବ୍ଦ କବିତା ନୁହେଁ, କବିର ଅନ୍ତର ମଧ୍ୟରୁ ଉତ୍ସାରିତ କବିତା ଏକ ଶକ୍ତି। ତେଣୁ ଆସନ୍ତୁ ବର୍ତ୍ତମାନ ଆମେ ଆମର ପ୍ରଫେସର ଶରତ ଚନ୍ଦ୍ର ରଥ ଭାଇଙ୍କୁ ଅନୁରୋଧ କରିବା, ସେ ତାଙ୍କର କବି ପ୍ରାଣର ନିଛକ ଅନୁଭବକୁ ସେ ପ୍ରକାଶ କରିବେ। ତେଣୁ ତାଙ୍କୁ ଅନୁରୋଧ କରୁଛି ମୁଁ, ସେ ଆସିକି ତାଙ୍କର ସ୍ୱରଚିତ କବିତା ପାଠ କରନ୍ତୁ ପ୍ରଭୁଙ୍କ ଉପରେ। ମୋର କବିତା ଶୀର୍ଷକ ଦିବ୍ୟ ଚେତନା। ମହାଯୋଗୀ ତୁମେ ଶ୍ରୀ ଅରବିନ୍ଦ, ଚରଣ ତୁମର ବନ୍ଦେ, ଭଗୀରଥ ସାଜି ଅତି ମାନସର, ଗଙ୍ଗା ଆଣିଛ ଭବେ। ମହାଯୋଗୀ ତୁମେ ଶ୍ରୀ ଅରବିନ୍ଦ, ଚରଣ ତୁମର ବନ୍ଦେ, ଭଗୀରଥ ସାଜି ଅତି ମାନସର, ଗଙ୍ଗା ଆଣିଛ ଭବେ। ପ୍ରୟାସ ତୁମର ମହାମହିୟାନ, ସାଧନା ତୁମର ଚିର ଅମଳିନ, ଅବଚେତନାର ରୁଦ୍ଧ ଦୁଆର, ଭାଙ୍ଗିଛ ଆପଣା ସାଧ୍ୟେ,
ଚରଣ ତୁମର ବନ୍ଦେ। ତୁମ ସାଧନାରେ ନିହିତ ଶକତି, ପୂରଣ କରିବ ମାନବ ପ୍ରଗତି। ଏଇ ମାଟି ହେବ ଦେବ ଲୀଳାଭୂମି, ପିୟୁଷ ପ୍ରବାହ ଛନ୍ଦେ, ଚରଣ ତୁମର ବନ୍ଦେ। ହେବ ଚେତନାର ବିମଳ ବିକାଶ, କଳୁଷ କାଳିମା ହୋଇଯିବ ନାଶ। ମୁକତି ଆଲୋକ ଆଉ ଅମରତ୍ୱ, ଆସିବ ମାନବ ଭାଗ୍ୟେ, ଚରଣ ତୁମର ବନ୍ଦେ। ନୂତନ ଉଷାର ଆଗମନୀ ଗୀତି, ବାଜିବ ଧରାରେ ଭରି ଶୁଭ ଶାନ୍ତି। ସେଦିନ ଜୀବନ ହେବ ସୁବାସିତ, ଚିର ମଳୟର ଛନ୍ଦେ, ଚରଣ ତୁମର ବନ୍ଦେ। ମହାଯୋଗୀ ତୁମେ ଶ୍ରୀ ଅରବିନ୍ଦ, ଚରଣ ତୁମର ବନ୍ଦେ। ଭଗୀରଥ ସାଜି ଅତି ମାନସର, ଗଙ୍ଗା ଆଣିଛ ଭବେ, ଚରଣ ତୁମର ବନ୍ଦେ, ଚରଣ ତୁମର ବନ୍ଦେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। କବି ପ୍ରାଣର ଏକ ନିଚ୍ଛକ ଅନୁଭୂତିପୂର୍ଣ୍ଣ କବିତା ଭାଇଙ୍କର, ଏବଂ ସିଏ ପ୍ରଭୁଙ୍କର ଯୋଉ ଭବିଷ୍ୟତ ଦ୍ରଷ୍ଟା ତାଙ୍କର ଉକ୍ତିକୁ ତାଙ୍କ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। ଏ ସମାଜ କେମିତି ଆଧ୍ୟାତ୍ମିକ ସମାଜରେ ପରିଣତ ହେବ, ବଳୟ କେମିତି କହିବ, ଇତ୍ୟାଦି ଇତ୍ୟାଦି, ଯେ ଭବିଷ୍ୟତ କିଭଳି ଦିବ୍ୟ ହେବ ତାହାକୁ ସେ କବିତାର ଛନ୍ଦେ ଛନ୍ଦେ ଅନ୍ତତଃ ଆଶା ପୋଷଣ କରିଛନ୍ତି। ଧନ୍ୟବାଦ ଭାଇ। ବର୍ତ୍ତମାନ ପୃଥିବୀର ଆଦି କବିତା ଆମେ ଯଦି ଖୋଜିବା, ତାହା ବାଲ୍ମୀକିଙ୍କ ରାମାୟଣରେ ବାଲ୍ମୀକିଙ୍କ ଦ୍ୱାରା ରଚିତ ହୋଇଥିବା ଆଦ୍ୟ କବିତାଟିକୁ ପୃଥିବୀର ଆଦ୍ୟ କବିତା ବୋଲି ଆମେ ନେବା। ତାହା ଏକ ସମବେଦନାର କବିତା। ତାହା ହେଉଛି ମା ନିଷାଦ ପ୍ରତିଷ୍ଠା ତମଗମ ଶାଶ୍ୱତୀ ସମାହ, ଯତ୍ କ୍ରୌଞ୍ଚ ମିଥୁନା ଦେକମ ଅବଧି କାମ ମୋହିତ। ହେ ନିଷାଦ, ଚିରକାଳ ତୁ ପ୍ରତିଷ୍ଠାରୁ ବଞ୍ଚିତ ରହ, କାରଣ କାମ କ୍ରୀଡ଼ାରେ ମୋହିତ ହୋଇ ରହିଥିବା କ୍ରୌଞ୍ଚ ଯୁଗଳ ମଧ୍ୟରୁ ଗୋଟିକୁ ତୁ ନିଷ୍ଠୁର ଭାବରେ ବଧ କରିଦେଲୁ। ତେଣୁ ଏହା ହେଉଛି ମହାକବି ବାଲ୍ମୀକିଙ୍କର ପ୍ରଥମ ସମବେଦନା ଯୁକ୍ତ ଉକ୍ତି। ତାପରେ ଆମେ ଯିବା ପରବର୍ତ୍ତୀ କବି ପ୍ରାଣ ଉର୍ମିଳା ଅପାଙ୍କ ପାଖକୁ, କେନ୍ଦ୍ରାପଡ଼ାର ଉର୍ମିଳା ଅପା ବର୍ତ୍ତମାନ ତାଙ୍କର ସ୍ୱରଚିତ କବିତାଟି ପାଠ କରନ୍ତୁ। ସ୍ୱରଚିତ କବିତାଟି ଶ୍ରୀ ଅରବିନ୍ଦଙ୍କ ଉପରେ ଆଧାରିତ, ତାଙ୍କର ରଚନାବଳୀ ଏବଂ 5ଟି ସ୍ୱପ୍ନକୁ ଆଧାର କରି। କ୍ରାନ୍ତିବୀର ଶ୍ରୀ ଅରବିନ୍ଦ। କ୍ରାନ୍ତି ସମାହିତ आहे क्रांतिवीर भस्माच्छादित बह्निर शिखा ब्रह्मांड ईश्वर ए सारा विश्वर परित्राणकारी परम सखा अति मानसर तुम्हें रूपकार दिव्य जुगर महान द्रष्टा अति मानसर तुम्हें रूपकार दिव्य जुगर महान स्रष्टा दिव्य जीवनर पथ प्रदर्शक दिव्य जीवनर पथ प्रदर्शक हे महान योगी भविष्य द्रष्टा मातृभूमिर शृंखल खोलिल तच्छद पटर महानायक हे महान योगी हे परम त्यागी गति मुक्ति शक्ति शांतिदायक ऊर्ध्वलोकरु उच्चारित वाणी रूपायित हेला लेखनी मुने दिव्य नव्य भव्य तुम महाकाव्य विस्मय रचिला ए धरा धामे मृत्यु विजयर मंत्र प्रसारे मृत्यु विजयर मंत्र प्रसारे सावित्री काव्यर सवितृ शक्ति मनुपुत्रर अभिप्सा फिटाए मनुपुत्रर अभिप्सा फिटाए मानव वांछित रहस्य ग्रंथि दिव्य प्रेमर परम विजय चरम संघर्ष कालर साथे
ମହାଶକ୍ତିଙ୍କର ଧରାବତରଣ ଉଲ୍ଲସିତ ଧରା ଚରଣ ପାତେ ଯୋଗ ସମନ୍ୱয়ে ସର୍ବଯୋଗ ବାର୍ତ୍ତା ପୂର୍ଣ୍ଣ ଯୋଗର ସାଧନା ସୂତ୍ର ଗୀତ ନିବନ୍ଧରେ ବେଦ ରହସ୍ୟରେ ଉପନିଷଦର ମହାନ ମନ୍ତ୍ର ସପନ ତୁମର ଅଖଣ୍ଡ ଭାରତ ଏସିଆର ହେବ ପୁନରୁତ୍ଥାନ ମାନବ ଏକତା ପାଇଁ ରାଷ୍ଟ୍ର ସଂଘ ହୋଇସାରିଛି ତ ତାର ଗଠନ ଚତୁର୍ଥ ସପନ ଆଧ୍ୟାତ୍ମିକତାରେ ଭାରତ ହିଁ ଦେବ ଦିଗ ଦର୍ଶନ ବିଶ୍ୱଗୁରୁ ହେବ ମାର୍ଗ ଦର୍ଶାଇବ ସେ ପଥେ ଚାଲିବେ ଜଗତ ଜନ ଆଗାମୀର ବାର୍ତ୍ତା ଦେଲ ବିଶ୍ୱକର୍ତ୍ତା ବିବର୍ତ୍ତନର ରହସ୍ୟ ଖୋଲି ପଞ୍ଚମ ସ୍ୱପ୍ନର ରୂପାୟନ ପାଇଁ ଦିବ୍ୟ ମାନବ ଆସିବେ ଚାଲି ଆଗାମୀ ଯୁଗର ଅମର ସୂର୍ଯ୍ୟ ହେ ବିବର୍ତ୍ତନର ଅଗ୍ରଦୂତ ଆଗାମୀ ଯୁଗର ଅମର ସୂର୍ଯ୍ୟ ହେ ବିବର୍ତ୍ତନର ଅଗ୍ରଦୂତ ନବଚେତନାର ଦୂର ଦିଗ୍ବଳୟ ନବଚେତନାର ଦୂର ଦିଗ୍ବଳୟ ତୁମତେ ଯେ ଆଜି ଉଦ୍ଭାସିତ ମହାସମାଧିରୁ ମହାସମ୍ବୋଧିର ଊର୍ଜା ପ୍ରସରେ ସାରା ଜଗତେ ମହାସମାଧିରୁ ମହାସମ୍ବୋଧିର ଊର୍ଜା ପ୍ରସରେ ସାରା ଜଗତେ କ୍ଷମୋପରାଧ କର ଆଶୀର୍ବାଦ କ୍ଷମୋପରାଧ କର ଆଶୀର୍ବାଦ ଚାଲିବାକୁ ସଦା ଯୋଗର ପଥେ ମହାସମାଧିରୁ ମହାସମ୍ବୋଧିର ଊର୍ଜା ପ୍ରସରେ ସାରା ଜଗତେ କ୍ଷମୋପରାଧ କର ଆଶୀର୍ବାଦ ଚାଲିବାକୁ ସଦା ଯୋଗର ପଥେ ଚାଲିବାକୁ ସଦା ଯୋଗର ପଥେ ତାକୁ ତାଙ୍କ କବିତାରେ ସ୍ଥାନ ପାଇଛି ଅତ୍ୟନ୍ତ ରମଣୀୟ ହେଇଛି କବିତାଟି ଅପାଙ୍କୁ ଧନ୍ୟବାଦ ନିଜ ପାଶେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର ବଡ଼ କଠିନ ସେ ଗୀତର ସାଧନା ସହଜ ଯାହାର ସୁର ଏହା ବିଶ୍ୱକବି ରବୀନ୍ଦ୍ରନାଥଙ୍କର ଗୀତାଞ୍ଜଳି କବିତାରୁ ପଦେ ତାପରେ ଆମେ ଯିବା ମୁଁ ଭୁବନେଶ୍ୱର ରବି ଭାଇଙ୍କୁ ଅନୁରୋଧ କରୁଛି ସେ ତାଙ୍କର ସ୍ୱରଚିତ କବିତା ପାଠ କରିବା ପାଇଁ ଆକୁଳେ ତୁମକୁ ଅଳି କରି ଆଗୁ ପରମ ପ୍ରେମର ପକ୍ଷୀ ନିସଙ୍ଗ ଏ ମୋର ହୃଦୟ ଶାଶ୍ୱତ ନିଡ଼ତବର ଜୀବ କି ଆକୁଳେ ତୁମକୁ ଅଳି କରି ଆଗୁ ପରମ ପ୍ରେମର ପକ୍ଷୀ ନିସଙ୍ଗ ଏ ମୋର ହୃଦୟ ଶାଶ୍ୱତ ନିଡ଼ତବର ଜୀବ କି ଆକୁଳେ ତୁମକୁ ଉଡ଼ି ଆସି କେବେ ବସି ପଡ଼ ମୋର ଶୂନ୍ୟ ଶାଖାରେ ଧୀରେ ମଧୁର ମୂର୍ଚ୍ଛନା ତୋଳ ତହିଁ କେତେ ସ୍ୱପ୍ନ ନଦୀର ତୀରେ ଉଡ଼ି ଆସି କେବେ ବସି ପଡ଼ ମୋର ଶୂନ୍ୟ ଶାଖାରେ ଧୀରେ ମଧୁର ମୂର୍ଚ୍ଛନା ତୋଳ ତହିଁ କେତେ ସ୍ୱପ୍ନ ନଦୀର ତୀରେ ଫେରି ଯାଅ ପୁଣି ঈপ্সিত অমৃত ফল তো পার না চাখি আকুলে তুমকু অଳି করে আগো পরম প্রেমর পক্ষী নিসঙ্গ এ মোর
হৃদয় শাশ্বত নিরতবর জীব কি আকুলে তোমাকু তুমি গলা পরে গোপনে বাহুনি কান্দে মুগ তুম পাই জানে ମୋ আধার অশুদ্ধ তথাপি তুমি পরা কৃপাময়ী তুমি গলা পরে গোপনে বাহুনি কান্দে মুগ তুম পাই জানে ମୋ আধার অশুদ্ধ তথাপি তুমি পরা কৃপাময়ী আস আস আউ বাহুড়ি যাও না অপূর্ণতা মোর দেখি আকুলে তোমাকু অଳି করে আগু পরম প্রেমর পক্ষী নিসঙ্গ এ মোর হৃদয় শাশ্বত নিরতবর জীব কি আকুলে তোমাকু ডেଣା ঝাড়িবারে বাসনা বন্ধি ମୋ নিঃশেষ লিভাই দিয় চঞ্চু চুম্বନରେ সকল কলুষ কালী মারে শোষিনিয় ডেଣା ঝাড়িবারে বাসনা বন্ধি ମୋ নিঃশেষ লিভাই দিয় চঞ্চু চুম্বନରେ সকল কলুষ কালী মারে শোষিনিয় তোমারি পরশে পল্লবী উঠু ମୋ যে শাখা যাইছি সুখী আকুলে তোমাকু অଳି করে আগু পরম প্রেমর পক্ষী নিসঙ্গ এ মোর হৃদয় শাশ্বত নিরতবর জীব কি নিরতবর জীব কি নিরতবর জীব কি। সুন্দর সুন্দর কবিতা ভাইଙ୍କର ଆଶା ଅଭିପ୍ସାରେ ପରିପୂର୍ଣ୍ଣ ହେଇଥିବା କବିତାଟି ଗୋଟେ ଶୁଷ୍କ ପ୍ରାଣରେ ଅନ୍ତତଃ ଅମୃତର ସିଞ୍ଚନ ହଉ ଏବଂ ଶୁଷ୍କ ବୃକ୍ଷ ପଲ୍ଲବିତ ହଉ ସୁନ୍ଦର ଅଭିପ୍ସା କରି ଏ କବିତାଟି ଅନ୍ତତଃ ସରିଛି। ଭାଇଙ୍କର ଅଭିପ୍ସା ନିଶ୍ଚିତ ଭାବରେ ସେ ପ୍ରଭୁ ଏବଂ ଦିବ୍ୟ ଜନନୀ ପୂରଣ କରନ୍ତୁ ଆମର ପ୍ରାର୍ଥନା। ମୋ କବି ପଣିଆ ମରିଯାଏ ଲାଜେ ତୁମ ଆଖି ପଡ଼ିଗଲେ ତୁମେ ମହାକବି କବିପଣ ମୋର ତୁମରି ଚରଣ ତଳେ। ବିଶ୍ୱକବି ରବୀନ୍ଦ୍ରନାଥ ଗୀତାଞ୍ଜଳି। ତାପରେ ରଘୁ ଭାଇ କେନ୍ଦ୍ରାପଡ଼ାର ତାଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କ କବିତାଟି ସେ ପାଠ କରନ୍ତୁ। ଶୀର୍ଷକ ବିଲୀନ ଓ ବକ୍ରପଥ। ବିଲୀନ ଓ ବକ୍ରପଥ। ଅଳିକ ସପନ ସର୍ବଦା ବିଲୀନ ମହାକାଳର ଗର୍ଭରେ। ଅଳିକ ସପନ ସର୍ବଦା ବିଲୀନ ମହାକାଳର ଗର୍ଭରେ। ଅଗ୍ନି ରଖି ସାକ୍ଷୀ ପ୍ରଣୟର ପ୍ରେମ ଯୁଗେ ବୃଥା ପ୍ରମାଣରେ। ଅଗ୍ନି ରଖି ସାକ୍ଷୀ ପ୍ରଣୟର ପ୍ରେମ ଯୁଗେ ବୃଥା ପ୍ରମାଣରେ। ଯୁଗେ ଯୁଗେ ବୃଥା ପ୍ରମାଣରେ। କେତେ କୀର୍ତ୍ତି ଯଶ ଦିବସ ସପନ। କେତେ କୀର୍ତ୍ତି ଯଶ ଦିବସ ସପନ
କଳଙ୍କି ତହିଁ ଲାଗଇ ନବ କାରୁ କଳା କହଇ ଅଲୋଡ଼ା ନବ କାରୁ କଳା କହଇ ଅଲୋଡ଼ା କାଳ ହାତୁଡ଼ି ଭାଙ୍ଗଇ ଅତୀତରେ ନବ ରଙ୍ଗ ଯେତେ ଦେଲେ ଅତୀତରେ ନବ ରଙ୍ଗ ଯେତେ ଦେଲେ ଦିନେ ସେ ଗଳି ପଡ଼ଇ ଆଗାମୀ ନୂତନ ଦିନ ପୁରାତନ ଆଗାମୀ ନୂତନ ଦିନେ ପୁରାତନ ଅତୀତ ସ୍ମୃତି ଅଲୋଡ଼ା ହୋଇ ଅତୀତ ନୂତନ ନବ ପୁରାତନ କେଉଁ ପଥରେ ଚାଲିବ ମଣିଷ ବିଚରା ଜ୍ଞାନର ଭ୍ରମରେ କେଉଁ ଜ୍ଞାନ ଚିରନ୍ତନ ଅଜଣା ଜଗତ ଅପହଞ୍ଚ ଏଠୁ ସର୍ବଶ୍ରେଷ୍ଠ କଳାକାର ଅଜଣା ଜଗତ ଅପହଞ୍ଚ ଏଠୁ ସର୍ବଶ୍ରେଷ୍ଠ କଳାକାର ସେହି କାରୁକଳା ସପନେ ଦେଖ ନଚାଲୁ ବକ୍ର ପଥର ସିଧା ପଥ ଦେଖା ଇଣ ଦିଅ ପ୍ରତୀକ ବୁଝିବା କଷ୍ଟ ବୁଦ୍ଧି ଖଟି ଥକି ପଡ଼ିଲାଣି ତୁମ ଆଲୋକେ ବିଶ୍ୱାସ ମା। ବହୁତ ସୁନ୍ଦର କବିତା ଭାଇଙ୍କର। ଆଶା ଆକାଂକ୍ଷାରେ ପରିପୂର୍ଣ୍ଣ ହେଇକି ରହିଛି ତାଙ୍କର ଅଭିଳାଷ। ଅତୀତ ବର୍ତ୍ତମାନ ଭବିଷ୍ୟତକୁ ନେଇକି ତାଙ୍କର କବିତାଟି। ଧନ୍ୟବାଦ ଭାଇ। Poetry is the record of the best and happiest moments of the happiest and best minds. କବିତା ହେଉଛି ସର୍ବୋତ୍ତମ ଆନନ୍ଦମୟ ସର୍ବୋତ୍କୃଷ୍ଟ ମାନସର ଆନନ୍ଦମୟ ମୁହୂର୍ତ୍ତର ଲିପି। ଆକୁ ଲେଖିଛନ୍ତି କବି ଶେଲି। ଆମେ ତାପରେ ଯିବା ହିରେନ୍ ଭାଇ ଜଳେଶ୍ୱର ବାଲେଶ୍ୱର। ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ସ୍ୱରଚିତ କବିତାଟି ପାଠ କରିବାକୁ। কবিতার শীর্ষক বিধি নির্দিষ্ট। কাহার সে দুঃসাহস স্বাধীনতা শব্দ কলা উচ্চারণ স্বাধীনতা পাই বৈঠক বক্তৃতা সম্মিলনী ইংরেজ সাম্রাজ্য পক্ষে কলা বিস্ফোরণ। ଦୃଶ୍ୟ ହେଲା ସେତ ଜଣେ ଯୁବକ ନୁହନ୍ତି, ଜଣେ ପ୍ରବୀଣ ଜ୍ଞାନୀ ବାଗ୍ମୀ ଦୁର୍ବାର ଦେଶପ୍ରେମୀ ବଜ୍ର ସମ ଶବ୍ଦ କରନ୍ତି ଉଦ୍ଘୋଷଣ। ବିଲାତରୁ ICS ଡିଗ୍ରୀଧାରୀ ଅରବିନ୍ଦ ଘୋଷ ଏତେ ବଡ଼ ଆସ୍ଫାଳନ ଇଂରେଜ ବିରୁଦ୍ଧେ ଅପେକ୍ଷା କର ଫାଶୀ କାଠ କରେ ଆମନ୍ତ୍ରଣ। ଏକ ବୋମା ମାଡ଼ ଦୁର୍ଘଟଣା କଲା ତାଙ୍କୁ ବନ୍ଦୀ ଫାଶୀ ରାୟ ହେବା ସୁନିଶ୍ଚିତ। ଆସିଲେ ବିଲାତ ମାଟିରୁ ଦକ୍ଷ ଯୁବ ବିଚାରପତି ମିଷ୍ଟର ବିଚକ୍ରାଫ୍ଟ। ଭାରି ଦକ୍ଷ ଭାରି ଦୁଃସାହସୀ ଭୟଙ୍କର ମୃତ୍ୟୁର ସେ ଦୂତ। ଅପେକ୍ଷା କର ମାତ୍ର କିଛି ମାସ କିଛି ଦିନ କିଛି ବା ମୁହୂର୍ତ୍ତ। କିନ୍ତୁ ବିଧି ନିର୍ଦ୍ଦିଷ୍ଟ ଥିଲା ଯାହା ମିଷ୍ଟର ବିଚକ୍ରାଫ୍ଟ ଥିଲେ ତାଙ୍କ ପ୍ରିୟ ସହପାଠୀ। ବିଚାରାଳୟରେ ସେ ଦଣ୍ଡାୟମାନ। କେତେ ସରଳ ଶାନ୍ତ ରାଜକୁଳା ଅପ୍ରତିଦ୍ୱନ୍ଦ୍ୱୀ ଜ୍ଞାନର ଭଣ୍ଡାର ଅରବିନ୍ଦ ଘୋଷ। କେମିତି ପାରିବେ ସେ ମଣିଷକୁ ଖୁନ କରି? କେମିତି ସମ୍ଭବ ମଣିଷ ରକ୍ତରେ ଖେଳିଥିବେ ହୋରି? ଘୋଷଣା କରନ୍ତି ବଙ୍ଗଳାର କାଟ୍ୟ ଆଇନଜୀବୀ ଦେଶବନ୍ଧୁ ଚିତ୍ତରଞ୍ଜନ। এই ঘোর ঝড়ঝঞ্ঝার অবসান পরে বহুকাল পরে সমগ্র পৃথিবী তাଙ୍କୁ ପୂଜା କରିବ ଏକ ମହାନ ମାନବତାବାଦୀ ରୂପେ। ତାଙ୍କର ମହାନ ବାଣୀ ଦେଶ ବିଦେଶରେ ହୋଇ ଉଠିବ ଧ୍ୱନିତ ପ୍ରତିଧ୍ୱନିତ। ସାକାର ହେଲା ତାଙ୍କ ଭବିଷ୍ୟତବାଣୀ।
ନିର୍ଦୋଷରେ ମୁକ୍ତ ହେଲେ ଶ୍ରୀ ଅରବିନ୍ଦ। ଦୈବ ବାଣୀ କ୍ରମେ ଗଲେ ଚନ୍ଦନନଗର ଏବଂ ପୁଣି ପଣ୍ଡିଚେରୀ ବିଧିର ନିର୍ଦ୍ଦିଷ୍ଟ ସେଇ ସାଧନାର ମାଟିକୁ। ଅତି ମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ଏଇ ଉଦ୍ଘୋଷଣା ଥିଲା ତାଙ୍କ ସାଧନାରେ ସ୍ପଷ୍ଟ। ବନ୍ଦେ ମାତା। ଏକ କବିତାର ଏକ କ୍ଷୁଦ୍ର ଅବୟବ ମଧ୍ୟରେ ମହାକବି ଯୋଗୀ ପୁରୁଷ ଯୁଗ ପୁରୁଷ ଶ୍ରୀ ଅରବିନ୍ଦଙ୍କର ଜୀବନୀ, କର୍ମ ଏବଂ ସାଧନା ସବୁକୁ ଏକତ୍ର କରି ଭାଇ ଏକଦମ ଗୁନ୍ଥି ଦେଇଛନ୍ତି ତାଙ୍କର କବିତାର ଏ କ୍ଷୁଦ୍ର କଳେବର ମଧ୍ୟରେ। ଭାଇଙ୍କୁ ସୁନ୍ଦର କବିତାଟିଏ ଭାଇଙ୍କର, ସେଥିପାଇଁ ତାକୁ ଅନେକ ଧନ୍ୟବାଦ। ତାପରେ poetry is the first and the last of all knowledge. It is as immortal as the heart of man. ମହାକବି ୱାର୍ଡସୱର୍ଥ। କବିତା ହେଉଛି ସକଳ ଜ୍ଞାନର ଆଦି ଓ ଅନ୍ତ। ଏହା ମାନବ ହୃଦୟର ନଶ୍ୱର ଅବିନଶ୍ୱର ସତ୍ତାର ପରିପ୍ରକାଶ। ତାପରେ ତପସ୍ୱିନୀ ଅପା ବରଗଡ଼। ସମସ୍ତ ଭାଇ ଅପାଙ୍କୁ ମୋର ସଭକ୍ତି ପ୍ରଣାମ। ପ୍ରକୃତରେ ସାମବେଦ ସଂହିତାରେ ସଙ୍ଗୀତର ପ୍ରତ୍ୟେକ ଛନ୍ଦର ପ୍ରତ୍ୟେକ ଭକ୍ତି ବା ଉପାସନା ରହିଛି। ଚାରି ସଂହିତା ମଧ୍ୟରୁ ସାମ ସଂହିତା ଅତୀବ ଗୌରବଶାଳୀ। ତେଣୁ ଶ୍ରୀକୃଷ୍ଣ ଭଗବାନ ଗୀତାରେ କହିଛନ୍ତି ବେଦାନାଂ ସାମ ବେଦସ୍ମି, ଅର୍ଥାତ୍ ବେଦମାନଙ୍କ ମଧ୍ୟରେ ସାମବେଦ ଅଟେ। ଏ ବେଦର ଉଦ୍ଦେଶ୍ୟ ସେ ଗାନ ପୂର୍ବକ ଉପାସନା କରିବା। ତେଣୁ ଆଜି ମୋର କବିତା ଏକ ଗୀତି କବିତା। ମୋର କବିତାର ଶୀର୍ଷକ ହେଉଛି ସଖୀ ଗୋ ଟିକିଏ ଶୁଣ, ସଖୀ ଗୋ ଟିକିଏ ଶୁଣ। ସଖୀ ଚଉପାଶେ ବଂଶୀର ସନ ଶୁଭୁଛି, ସଖୀ ଚଉପାଶେ ବଂଶୀର ସନ ଶୁଭୁଛି। ବଂଶୀ ଲହରରେ ଅତି ଭାବ ଭରେ, ବଂଶୀ ଲହରରେ ଅତି ଭାବ ଭରେ ମୋ ପ୍ରଭୁଙ୍କ ନାମ ଧରୁଛି। ସଖୀ ଚଉପାଶେ ବଂଶୀର ସ୍ୱନ ଶୁଭୁଛି। କଳା କାଳିଆ ମେଘରେ ପାଦର ଅଳତା ଗାରେ, ଆଖିର କଜଳ ଧାରେ ଯମୁନାର କଳାନିରେ ସିଂହ ସୁନ୍ଦର ସୁନ୍ଦର ଦିଶୁଛି। ସଖୀ ଚଉପାଶେ ବଂଶୀର ସ୍ୱନ ଶୁଭୁଛି। ଅଧିମାନସର ଡାକ କାନରେ କହେ ଡାହୁକ, ଅଧିମାନସର ଡାକ କାନରେ କହେ ଡାହୁକ। କାରାଗୃହେ କାରବାର ଦୃଶ୍ୟ ଦିଶେ ବାର ବାର। ମହିମା ଭାବରଙ୍ଗ ଭରି ଉଠିଛି। ସଖୀ ଚଉପାଶେ ବଂଶୀର ସ୍ୱନ ଶୁଭୁଛି। ନୀରବ ସାଧନେ ପ୍ରଭୁ
ନିମଜ୍ଜିତ ହେଲେ ବିଭୁ କାନ ସହ ହେଲା ଭେଟ ମିଳନ ଲାଗି ଉତ୍କଟ ସିଦ୍ଧିର ସୁପଥଟି ତାଙ୍କ ପାଖେ ମିଳିଛି ସଖୀ ଚଉପାଶେ ବଂଶୀର ସ୍ୱନ ଶୁଭୁଛି ରୂପାନ୍ତରର ସୁଛନ୍ଦ ନୂପୁରର ଭାବ ଗନ୍ଧ ବିବର୍ତ୍ତନର ସମ୍ବାଦ ଅତି ମାନବର ପାଦ ପଡ଼ିବ ଯେଣୁ ମାତାଙ୍କ କୃପା ବାରି ଆସୁଛି ସଖୀ ଚଉପାଶେ ବଂଶୀର ସ୍ୱନ ଶୁଭୁଛି ବଂଶୀ ଲହରରେ ଅତି ଭାବରେ ବଂଶୀ ଲହରରେ ଅତି ଭାବରେ ମୋ ପ୍ରଭୁଙ୍କ ନାମ ଧରୁଛି ସଖୀ ଚଉପାଶେ ବଂଶୀର ସ୍ୱନ ଶୁଭୁଛି ବଂଶୀର ସ୍ୱନ ଶୁଭୁଛି ବଂଶୀର ସ୍ୱନ ଶୁଭୁଛି। ତପସ୍ୱିନୀ ଅପାଙ୍କର ତପସ୍ୟା ଲବ୍ଧ ଅନୁଭବରେ ଓ ଭାବ ଭାବନାରେ ପରିପୂର୍ଣ୍ଣ ଏ କବିତାଟି। ବହୁତ ସୁନ୍ଦର କବିତା ଅପାଙ୍କର, ସୁନ୍ଦର ଭାବପୂର୍ଣ୍ଣ କବିତାଟିଏ। ଅପାଙ୍କୁ ବହୁତ ଧନ୍ୟବାଦ। ସ୍ୱର୍ଗକୁ ଯିଏ ମଣାଇ ଆଣିବ ମର୍ତ୍ତ୍ୟ ଭୁବନ ପରେ ପଙ୍କରେ ତାକୁ ଥୋଇବାକୁ ହେବ ପ୍ରଥମେ ଆପଣା ପାଦ ପାର୍ଥିବ ଏଇ ପ୍ରକୃତି ଭାର ଆପଣା ସ୍କନ୍ଧେ ବୋଳି ଚାଲିବାକୁ ହେବ ସେଇ ପଥ ପରେ ଯେ ପଥେ ରହିଛି ଶୋକ ଆଉ ଅବସାଦ। ଶ୍ରୀ ଅରବିନ୍ଦ ଗଡ୍ସ ଲେବର କବିତାର ଏକ ଅଂଶ। ତାପରେ ଆମେ ଯିବା ସଙ୍ଗୀତା ଆପା ରାଉରକେଲାର, ତାଙ୍କୁ ଅନୁରୋଧ ସେ ତାଙ୍କର କବିତା ପାଠ କରନ୍ତୁ। এই কবিতা মাধ্যমରେ ଈଶ୍ୱରଙ୍କୁ ମୋର ଶ୍ରଦ୍ଧାଞ୍ଜଳି। ମୋ କବିତାର ଶୀର୍ଷକ ହେ ପ୍ରଭୁ ଘେନ ମୋର ପ୍ରଣତି। ନିଶାବ୍ଦ ରାତ୍ରିରୁ ପ୍ରତ୍ୟୁଷର ଉଷା, ପୁଣି ଉଷାରୁ ଗଧୂଳିର ସାୟାହ୍ନରୁ ଗଭୀର ଅମରାତ୍ରି, ପୁଣି ରାତ୍ରିରୁ ପ୍ରତ୍ୟୁଷ। ଏକ ଘୂର୍ଣ୍ଣିଚକ୍ର ନା, ଏକ ଘୂର୍ଣ୍ଣିଚକ୍ର ସମୟ ସ୍ରୋତର। ହେ ମୋର ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦ, ସେଇ କାଳସ୍ରୋତରେ ସୂକ୍ଷ୍ମ ଶାଶ୍ୱତ ଜଗତରୁ ଆନନ୍ଦ ଅମୃତର କଳସ ଧରି ରସାପ୍ଲୁତ କରିଦିଅ। ପୃଥିବୀର କୋଣ ଅନୁକୋଣକୁ ତୁମେ ଯେ ପରମ ଆନନ୍ଦ। କୁହ ହେ ମନୁଷ୍ୟ, ସେ ମଧୁମଦିରା କୋଉଠି ବା ନାହିଁ, କହିପାରିବ କି? ବସନ୍ତର ସମୀରଣ ହେଉ ଅବା କୋଇଲିର କୁହୁତାନ, ଶସ୍ୟ କ୍ଷେତ୍ରର ସବୁଜିମା ଅବା କୁସୁମର ମାଧୁରୀମା, କାଶତଣ୍ଡିର ଶୋଭା ଅବା ଇନ୍ଦ୍ରଧନୁର ବିଭା, ସୃଷ୍ଟିର ରହସ୍ୟ ଅବା ଶାଶ୍ୱତ ଶିଶୁର ଲାସ୍ୟ, ସବୁଟି ତ ତୁମେ ପ୍ରଭୁ। ଦିଲ୍ଲୀପ ରାୟଙ୍କ ଦର୍ଶନରେ ପରମ ଶାନ୍ତି ବଳୟ ଭିତରେ ତୁମର ଜାଜ୍ୱଲ୍ୟ ବ୍ୟକ୍ତିତ୍ୱ, ତୁମେ ଯେ ପରମ ଶାନ୍ତି। ଟିକେ ରାୟଙ୍କ ଦର୍ଶନରେ ତୁମେ ମହାଯୋଗୀ ଶିବ। ହିରଣ୍ମୟ ବଳୟ ଭିତରେ ତୁମ ଶରୀରର ଅଜସ୍ର ତେଜ ବିଚ୍ଛୁରିତ ଚତୁର୍ଦିଗ। ତୁମେ ସତ୍ୟ, ତୁମେ ଶିବ, ତୁମେ ସୁନ୍ଦର।
ତୁମେ ସତ୍ୟ, ତୁମେ ଶିବ, ତୁମେ ସୁନ୍ଦର। ଅମୃତାଙ୍କ ଦର୍ଶନରେ ପୁଣି ତୁମ ପାଦ ଯୁଗଳ ତାଙ୍କୁ ଉତ୍ତରଣ କରିଦେଇଥିଲା ଦେବଭୂମିରେ। VM ରେଡ୍ଡୀଙ୍କ ସନ୍ଦର୍ଶନରେ ତୁମେ ପୁରୁଷୋତ୍ତମ। ତୁମ କୋଠରୀ ହିରଣ୍ମୟ ସ୍ୱର୍ଣ୍ଣ ଆଭାରେ ତେଜଦୀପ୍ତ। ଶତ ଶତ ସୂର୍ଯ୍ୟ ଦୀପ୍ତିମାନ ତୁମର ସେଇ ସୁବର୍ଣ୍ଣ ମୁଖମଣ୍ଡଳର ବହ୍ନିରେ। ତୁମେ ଭାରତ ଦେବଭୂମିର ଦେବତା, ତପଭୂମିର ତପସ୍ୱୀ, ପୁଣ୍ୟଭୂମିର ପୂର୍ଣ୍ଣତା। ତୁମେ ଏହି ସୃଷ୍ଟିର ସ୍ରଷ୍ଟା, ଭବିଷ୍ୟତର ଦ୍ରଷ୍ଟା। ଜୀବନ ଜିଜିବିଷରେ ଅଙ୍କ କଷୁ କଷୁ ଅକ୍ଷାଂଶ ଦ୍ରାଘିମାର ସୀମିତତାରୁ ସମୟ ସମୟରେ ଏକ ମହାର୍କ ମୁହୂର୍ତ୍ତରେ ତୁମ ସହ ଏକାନ୍ତ ଆଣିଦିଏ ମତେ ପ୍ରଶାନ୍ତି। ତୁମ ପଦ୍ମ ଚକ୍ଷୁର ପାଟ ଯୁଗଳ ବରସାଇଦିଏ କରୁଣା। ତୁମ ବାହୁ ଯୁଗଳର ସୁରକ୍ଷା ଅନୁଭବ ହୁଏ ହୃଦୟ ସ୍ପନ୍ଦନରେ। ତୁମର ସାବିତ୍ରୀ ଏକ ମହାନ ଅର୍ଘ୍ୟ, ଅମରତ୍ୱର ଚାବିକାଠି। ତୁମ ନିଶ୍ଚିତତାର ପ୍ରତିଶ୍ରୁତି, ତୁମ ଗ୍ରନ୍ଥର ଶବ୍ଦର ଗୁଞ୍ଜନ, ବାକ୍ୟର ସମାହାର। ଆଉ ଆମର ଚିନ୍ତନ, ଶ୍ରବଣ, ମନନ, ମନ୍ଥନ ନେଇଯାଏ ଟିକିଏ ଟିକିଏ ଚରମ ଲକ୍ଷ୍ୟ ଆଡ଼କୁ, ଯେଉଁଠି ମନ, ପ୍ରାଣ, ଶରୀରର କୋଷାଣୁକୋଷ ଦିବ୍ୟ ହୋଇଯିବ ଓ ତୁମେ ଥିବ ପ୍ରଥମ ଅତିମାନବ। କାଳର ବିଶାଳତାରେ ଦିବ୍ୟ ପ୍ରଭାତର ନବ ଉନ୍ମେଷ, ପୁଣି ପଶ୍ଚିମରେ ଆଙ୍କୁଥିବା ଅସ୍ତରାକର ଅଗ୍ନି ରଙ୍ଗ ସମ ବର୍ଣ୍ଣାଳୀ ବିଭା, ବା ଗଗନରେ ଆଙ୍କୁଥିବା ଜହ୍ନର କବରୀ ଓ ତାରାପୁଞ୍ଜ, ବା ନୂତନ ଦିବ୍ୟ ଲୋକର ତୁଳିତଳ୍ପ, ସବୁର ରହସ୍ୟ ତୁମେ ପ୍ରଭୁ। হে ଦ୍ରଷ୍ଟା କବି, ନେଇଯାଅ ସେଇ ଗଭୀର ନିସ୍ତବ୍ଧ ନିରବତାକୁ, ଯେଉଁଠି এই কবিতার শব্দ পুঞ্জ নিস্তব্ধ হয়ে সমাহিত হয়ে যাও। মু একাকার হয়ে যায় তোমাকে অর্ঘ্য দেবাকু। নেইযাও এই সীমিত বলয়রু অসীমর বিশালতাকু। হে প্রভু শ্রী অরবিন্দ পরম কারুণিক, ঘেন মোর প্রণতি, ঘেন মোর কবিতার অর্ঘ্য। বন্দে মাতরম। প্রণাম। শুভরাত্রি। କବି ପ୍ରାଣର ଉଚ୍ଛ୍ୱସିତ ଭାବ ଏବଂ ଅଭିପ୍ସାର ଛନ୍ଦେ ଛନ୍ଦେ କବିତାଟି ଝରଣା ତୁଲ୍ୟ, ନିର୍ଝର ତୁଲ୍ୟ ଝରି ଝରି ଯାଇଛି। ତେଣୁ ବହୁ ସୁନ୍ଦର ଭାବରେ ଅପା ତାଙ୍କର କବିତାକୁ ଅଙ୍କନ କରିଛନ୍ତି। ତେଣୁ ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଦେବ ସତ୍ତାରେ ଅବତରି ମୁଁ ହିଁ ଆସିଛି, ଅବତମି ମୁଁ ହିଁ ଆସିଛି ମୁଁ ଅବତରି। ବରଣ କରିଛି କ୍ଳିଷ୍ଟ ମଳିନ ଧରା, ପାଲଟି ଯାଇଛି ନିର୍ପେଦ ଆଉ ଶ୍ରମିକ ମଣିଷଟିଏ। ଜନ୍ମ ମୃତ୍ୟୁର ଅବରୋଧେ ଦେଇ ଧରା, ଶ୍ରୀ ଅରବିନ୍ଦ ଦେବତାର ଶ୍ରମ। ତାପରେ ଆମେ ଆସିବା ଡକ୍ଟର ସଂଯୁକ୍ତା ଦାସ ଅପା ନୟାଗଡ଼ର। ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ସ୍ୱରଚିତ କବିତା ପାଠ କରନ୍ତୁ। ଜୀବନ ରାସ୍ତାର ଦୋଛକିରେ ଥାଇ ତୁମକୁ ଚିହ୍ନିଲି ମା କେଉଁ ଏକ ସ୍ୱର୍ଣ୍ଣିମ ଦିବସେ। ଧୀରେ ଧୀରେ ଚେତନାର ବଳୟକୁ ଛୁଇଁ ନିମ୍ନ ଯେତେ କାମନା ବାସନା ବିରୋଧ ଶକ୍ତିକୁ ତୁମେ ଶିଖାଇଲ ଦିବ୍ୟ ପ୍ରେମେ ଅତିକ୍ରମ କରିଯିବା ପାଇଁ। ମନ ପ୍ରାଣ ଶରୀର ସୁଖକୁ ବଳିଦାନ ଦେଇ ତୁମେ କହିଥାଅ ସଦା ମହାନତାର ସୁମଧୁର ଲାଳିତ୍ୟର କଥା। ମୋ ଜୀବନରେ ଗୁଞ୍ଜରିତ ହୁଏ ତୁମର ସେ ଅମୃତର ବାଣୀ। ଶିହରଣ ଖେଳିଯାଏ ଦେହ ସାରା, ଅଦିବ୍ୟ ଭାବନା ସବୁକୁ ଏଡ଼ାଇ ରୂପାୟନ କରିବାକୁ ଅବିରତ ଚେଷ୍ଟା କରେ ତୁମର ସେଇ ଦିବ୍ୟ ପରଶରେ। ଇଙ୍ଗିତ କରିଥାଏ ସଦା ଦିବ୍ୟ ଚେତନାରେ ଯୋଡ଼ିବାକୁ ମୋତେ। ମୋ ମନର ଆକାଂକ୍ଷା ସବୁକୁ ସାଥେ ନେଇ ଦୁଇ ପାଦ ଆଗକୁ ତ ଯିବାକୁ ହେବ। ଅଧିମାନସର ସ୍ତର ଡେଇଁ ଅତିମାନସର ବଳୟ ପଥରେ। ତୁମରି ସ୍ପର୍ଶରେ ରୂପାନ୍ତର କର ପ୍ରଭୁ ଅବିରତ ଦିବ୍ୟ ଚେତନାରେ। ବନ୍ଦେ ମାତରମ୍।
ତାଙ୍କର କବିତାରେ ସାଧନାମୟ ଜୀବନର ଏକ ଅପୂର୍ବ ସମାବେଶ ପରିପୁଷ୍ଟ ହେଇଛି। ତାଙ୍କର ଅଭିପ୍ସା ଅତିମାନସ ପର୍ଯ୍ୟନ୍ତ ବ୍ୟାପ୍ତ ହେଇଯାଇଛି ଅଧିମାନସ ସ୍ତରରୁ। ତେଣୁ ତାଙ୍କର ଅଭିପ୍ସା ନିଶ୍ଚିତ ଭାବରେ ମା ପୂରଣ କରନ୍ତୁ, ଏତିକି ପ୍ରାର୍ଥନା। ବହୁତ ବହୁତ ସୁନ୍ଦର କବିତା, ଧନ୍ୟବାଦ ଅପା। ଠୁଳ କରିଥିଲି ସ୍ୱପ୍ନ ସବୁ ମୋ ରୂପେଲି ପବନେ ଜହିଁ, ଏକ ପାର୍ଶ୍ୱେ ନୀଳ ଅପର ପାର୍ଶ୍ୱେ ସ୍ୱର୍ଣ୍ଣର ସମାରୋହ, ସୁହାଗ କୋମଳ ଆବରଣ ତଳେ ଥୋଇ ଆସିଥିଲି ତହିଁ, ତୁମକୁ ନେଇ ମୋ କଳ୍ପିତ ଯେତେ ସ୍ୱପ୍ନ ଯତନମୟ। ଶ୍ରୀ ଅରବିନ୍ଦ ଦେବତାର ସମ କବିତା। ଲତିକା ବାପାଙ୍କୁ ଅନୁରୋଧ, ସେ ତାଙ୍କର କବିତା ପାଠ କରନ୍ତୁ। କବିତାର ଶୀର୍ଷକ ହେଲା ତୁମରି ପାଇଁ। ଗୀତ ନୁହେଁ ଏହା ତୁମକୁ ଗାଉଛି, ତୁମ ଲେଖା ତୁମ ଭାଷା, ତୁମେ ଲୀଳାମୟ ସବୁଠି ସବୁରେ, ମନେ ଦିଅ ନବ ଆଶା। ଗୀତ ନୁହେଁ ଏହା ତୁମକୁ ଗାଉଛି, ତୁମ ଲେଖା ତୁମ ଭାଷା, ତୁମେ ଲୀଳାମୟ ସବୁଠି ସବୁରେ, ମନେ ଦିଅ ନବ ଆଶା। ସେ ଗୀତି ମାଧୁରୀ ଖାଲି ତୁମ ପାଇଁ ହେଉ ଏ ଜୀବନ ବ୍ରତ, ସେ ଗୀତି ମଧୁରେ ମଧୁରିତ ହେଉ ଏ ଜୀବନ ଅଭିଷିକ୍ତ। ସେ ଗୀତି ମାଧୁରୀ ଖାଲି ତୁମ ପାଇଁ ହେଉ ଏ ଜୀବନ ବ୍ରତ, ସେ ଗୀତି ମଧୁରେ ମଧୁରିତ ହେଉ ଏ ଜୀବନ ଅଭିଷିକ୍ତ। ତୁମରି ହେବାକୁ ତୁମକୁ ଗାଉଛି, ତୁମେ ଜୀବନ ବନ୍ଧୁ, ତୁମକୁ ପାଇବି ତୁମରି ହୋଇବି, ପାଇବି ଜୀବନ ମଧୁ। ତୁମରି ହେବାକୁ ତୁମକୁ ଗାଉଛି, ତୁମେ ଜୀବନ ବନ୍ଧୁ, ତୁମକୁ ପାଇବି ତୁମରି ହୋଇବି, ପାଇବି ଜୀବନ ମଧୁ। ସମର୍ପି ଦେବାକୁ ଏ ଆଧାର ମୋର, କଣ୍ଠେ ମୋ ହୋଇଛ ସୁର, ଧନ୍ୟ ହେବ ସତେ ଜୀବନ ସମ୍ଭାର, ସୁବାସିତ ପ୍ରେମ ଝର। ସମର୍ପି ଦେବାକୁ ଏ ଆଧାର ମୋର, କଣ୍ଠେ ମୋ ହୋଇଛ ସୁର, ଧନ୍ୟ ହେବ ସତେ ଜୀବନ ସମ୍ଭାର, ସୁବାସିତ ପ୍ରେମ ଝର। ତୁମେ ହେବ ମୋର ମୁଁ ହେବି ତୁମର, ତୁମଠି ହୋଇବି ଲୀନ, ଏତିକି ମାଗୁଣି ହେ ହୃଦୟ ସ୍ୱର, ଭିତରେ ବାହାରେ ମୋର। ତୁମେ ହେବ ମୋର ମୁଁ ହେବି ତୁମର, ତୁମଠି ହୋଇବି ଲୀନ, ଏତିକି ମାଗୁଣି ହେ ହୃଦୟ ସ୍ୱର, ଭିତରେ ବାହାରେ ମୋର। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ଲୀଳା କଢାଇ ନେଉଛ ପଥ, ତୁମ ଇଚ୍ଛା ପୁରୁ ଅଧମ ସନ୍ତାନେ ଦେଖା ଆଲୋକ ପଥ। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ଲୀଳା କଢାଇ ନେଉଛ ପଥ, ତୁମେ ଇଚ୍ଛା ପୁରୁ ଅଧମ ସନ୍ତାନେ ଦେଖା ଆଲୋକ ପଥ। ବନ୍ଦେ ମାତରମ୍। ପ୍ରଣାମ। ବହୁତ ସୁନ୍ଦର କବିତା ଅପାଙ୍କର। ତାଙ୍କର ଅଭିପ୍ସା ଯାହା ସେ କବିତାରେ ବର୍ଣ୍ଣନା କରିଛନ୍ତି ତାହା ପୂରଣ କରନ୍ତୁ, ଦିବ୍ୟଜନନୀ କରୁଣାମୟୀ ମା। ସୁନ୍ଦର କବିତା, ଧନ୍ୟବାଦ ଅପା। ତାପରେ ଆମେ ଯିବା ସୁରୁଚି ଅପା ଭଦ୍ରକ। ସେ ତାଙ୍କର କବିତାଟି ପାଠ କରନ୍ତୁ। ମା କୋଟି କୋଟି ସନ୍ତାନ ଭାରତ ମାତାର, ପିତୃ ହରା ଏକ ସନ୍ତାନର, ଭରିଲା ଚମକ ବିଦେଶୀ ହୃଦୟେ, ବନ୍ଦେ ମାତରମ୍ର ଦୃଢ ସ୍ୱର। କୋଟି କୋଟି ସନ୍ତାନ ଭାରତ ମାତାର, ପିତୃ ହରା ଏକ ସନ୍ତାନର, ଚମକ ଭରିଲା ବିଦେଶୀ ହୃଦୟେ, ବନ୍ଦେ ମାତରମ୍ର ଦୃଢ ସ୍ୱର। ନଥିଲା ରୂପର ଚମକ ସାଧାରଣ ଅମାୟିକ, ନଥିଲା ରୂପର ଚମକ ସାଧାରଣ ଅମାୟିକ, ବେଶ ଭୂଷା ବି ମାମୁଲି, ଲେଖନୀ ମୁନରୁ ନିଃସୃତ ବାଣୀରେ, ବିଦେଶୀ ଗଲେ ଚହଲି, ଲେଖନୀ ମୁନରୁ ନିଃସୃତ ବାଣୀରେ, ବିଦେଶୀ ଗଲେ ଚହଲି। ନୀରବ ନିଶ୍ଚଳ ଧ୍ୟାନମଗ୍ନ, ଯୋଗୀ ରୂପରେ ସଚେତନ, ନୀରବ ନିଶ୍ଚଳ ଧ୍ୟାନମଗ୍ନ, ଯୋଗୀ ରୂପରେ ସଚେତନ, ଅତି ମାନସ କରି ଅବତରଣ, ଜିତିଲେ ଶେଷେ ବିଶ୍ୱବାସୀଙ୍କ ପ୍ରେମ, ଅତି ମାନସ କରି ଅବତରଣ, ଜିତିଲେ ଶେଷେ ବିଶ୍ୱବାସୀଙ୍କ ପ୍ରେମ। ଶରୀର ସିନା ନଶ୍ୱର, ଆତ୍ମା ତ ଅବିନଶ୍ୱର, ସିଏ ପ୍ରେମମୟ ଶିବ ସୁନ୍ଦର, ସେ ଆଶିଷକୁ ପାଥେୟ କରି, ସଭିଙ୍କର ଯାତ୍ରା ଆମ ରୂପାନ୍ତର, ସଭିଙ୍କର ଯାତ୍ରା ଆମ ରୂପାନ୍ତର। ବନ୍ଦେ ମାତରମ୍।
ବହୁତ ସୁନ୍ଦର କବିତା ଆପଣଙ୍କର। ନଶ୍ୱର ଶରୀର ଦିନେ ଅବିନଶ୍ୱର ହବ, ଚିରସ୍ଥାୟୀ ହବ, ଆଉ ମୃତ୍ୟୁ ମୁଖରେ ପଡ଼ିବ ନାହିଁ। ଜରା ବ୍ୟାଧି ସବୁ ସ୍ୱପ୍ନ ହେଇଯିବେ। ଏଇ ଆଶା ରଖିକିରି କବିତାଟି ପ୍ରସ୍ଫୁଟିତ ହେଇଛି। ତେଣୁ ଅପାଙ୍କୁ ବହୁତ ଧନ୍ୟବାଦ। ଦେହ ଯାକ ମୋର କ୍ଷତ ଅଗଣନ, ମୁକୁଳା ପଡ଼ିଛି ମୁହଁ। ଆସନ୍ତି ଏଡ଼େ ଅଭିରାମେ ଧାଇଁ ରାକ୍ଷସ ରାଜା ଗଣ। ମାତ୍ର ନପାରେ ବିଶ୍ରମୀ ମୋର ସିଦ୍ଧ ନହୁଣୁ ବ୍ରତ। ପୂର୍ଣ୍ଣ ନହୁଣୁ ଜଗିଥିଲା ଯେଉଁ ଆସ୍ପୃହା ସନାତନ। ଶ୍ରୀ ଅରବିନ୍ଦ ଦେବତାର ଶ୍ରମ। ତେଣୁ ବର୍ତ୍ତମାନ ଆସିବା, ଆଜ୍ଞା ଭାଇ ଭଗବାନ ଭାଇ ଅଛନ୍ତି କି? ଆଜ୍ଞା ଭାଇ ପ୍ରଣାମ। ହଁ, ଆପଣ ଆପଣଙ୍କ କବିତା ପାଠ କରନ୍ତୁ। ମୋର କବିତାର ଶୀର୍ଷକ ତୁମ ସ୍ୱପ୍ନର ବିଶ୍ୱ। ଅନିର୍ବାଣ ସୂର୍ଯ୍ୟ ଶିଖା, ମୃତ୍ୟୁଞ୍ଜୟୀ ମହାଯୋଦ୍ଧା, ପ୍ରଜ୍ଞାଦୀପ୍ତ ଆଲୋକର ଅନନ୍ତ ମହିମା ଧରି ଆସିଥିଲ ଅବତରୀ ଅପୂର୍ଣ୍ଣ ଏ ମର୍ତ୍ତ୍ୟପୁରୀ। ଦେବାକୁ ବିଶ୍ୱ ମାନବେ ଉତ୍ତୋଳିତ କରି। ଘୃଣା ଈର୍ଷା ରୋଗ ଜରା ମୃତ୍ୟୁର ଧରଣୀ ପରେ ସ୍ୱର୍ଗର ସୌନ୍ଦର୍ଯ୍ୟ ହେଉ ଚାହିଁଥିଲ ତାରେ। ସେଥିପାଇଁ ରୂପାନ୍ତରକାରିଣୀ ସେହି ଅତି ମାନସକୁ ଆଣିଥିଲ ଅବତରୀ ଯନ୍ତ୍ରଣା କ୍ଳିଷ୍ଟ ଏହି ପୃଥିବୀକୁ। ଭାରତ ମାତାର ମୁକ୍ତି ସଂଗ୍ରାମରେ କରିଲ କାରାବରଣ। ଲାଗି ରହିଥିଲ ତୁମରି ସ୍ୱପ୍ନର ନବ ଭାରତ ନିର୍ମାଣ। 15 ଅଗଷ୍ଟ ତୁମ ଜନ୍ମଦିନେ ପରମଙ୍କ ଉପହାର। ସ୍ୱାଧୀନତା ପ୍ରାପ୍ତି କରିଲା ସେଦିନ ତୁମ ସ୍ୱପ୍ନ ଭାରତର। ଭବିଷ୍ୟର ତୁମେ ବାର୍ତ୍ତାବହ ଯୋଗେଶ୍ୱର ଶ୍ରୀ ଅରବିନ୍ଦ। ଆଗାମୀ ଜୀବନ ମୃଦୁ ସମୀରଣେ ବୁହାଇଲ ମକରନ୍ଦ। 5 ଗୋଟି ସ୍ୱପ୍ନ ଦେଖିଥିଲ ପ୍ରଭୁ ତୁମ ଭବିଷ୍ୟ ଦୃଷ୍ଟିର। ସ୍ୱାଧୀନ ଲଭିବ ଭାରତ ଭୂଖଣ୍ଡ, ହେବ ଅଖଣ୍ଡ ଶରୀର। ଏସିଆ ହୋଇବ ପୁନରୁତ୍ଥାନ, ସଭ୍ୟ ମାନବେ ବିକାଶ। ଜାତିସଂଘ ହେବ ପ୍ରତିଷ୍ଠା ବିଶ୍ୱରେ, ଉଜ୍ଜ୍ୱଳ ତାର ଭବିଷ୍ୟ। ଭାରତର ଆଧ୍ୟାତ୍ମିକ ଅବଦାନ ପୃଥିବୀକୁ ଦେବ ଶ୍ରେୟ। ଭାରତର ଆଧ୍ୟାତ୍ମିକ ଅବଦାନ ପୃଥିବୀକୁ ଦେବ ଶ୍ରେୟ। ବିବର୍ତ୍ତନ ଅଗ୍ର ପଦକ୍ଷେପ ଆଣି ଦେବ ମାନବେ ବିଜୟ। କୃତଜ୍ଞତା ତୁମ ଶ୍ରୀପାଦ ପଦ୍ମରେ ଆହେ ପ୍ରଭୁ ଯୋଗେଶ୍ୱର। କର୍ଣ୍ଣଧାର ହୋଇ ବାହି ନିଅ ତରି ଏହି ବିଶ୍ୱ ମାନବର। କର୍ଣ୍ଣଧାର ହୋଇ ବାହି ନିଅ ତରି ଏହି ବିଶ୍ୱ ମାନବର। ବନ୍ଦେ ମାତରମ୍। ଭାଇଙ୍କର କବିତାରେ ଭବିଷ୍ୟତ ବିଶ୍ୱର କିଭଳି ଭାବରେ ରୂପ ନେବ ସେ କଥା ପ୍ରତିଫଳିତ ହେଇଛି। ଏବଂ ପ୍ରଭୁଙ୍କର ଜୀବନ କାଳ ଭିତରେ ଯାହା ସବୁ ସେ କରିଯାଇଛନ୍ତି ତାର ନିଛକ ଚିତ୍ର ମଧ୍ୟ ଦିଆଯାଇଛି। ସୁନ୍ଦର କବିତା ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଉ, ତାପରେ ମୁଁ ମୋ କବିତାଟି ପାଠ କରୁଛି। ଏହା ହିଁ ଶେଷ କବିତା। ତାପରେ ଆମେ ଏଇ ଆଶର ସାଙ୍ଗ କରିବା। କବିତାର ଶୀର୍ଷକ ତୁମ ଶୁଭ ଜନ୍ମଦିନେ। ତୁମେ ତ ଦେବତା ନୁହଁ, ସ୍ୱର୍ଗପୁର ନୁହେଁ ତୁମ ବାସ। ପଙ୍କର ପଙ୍କଜ ତୁମେ ଏ ମାଟିର ଆଗ୍ନେୟ ପୁରୁଷ। ଛିନ୍ନ ବସ୍ତ୍ର ପରିଧାନ କରି ମଧ୍ୟ ତୁମେ ଭଗବାନ। ଦଳିତ ଲାଞ୍ଛିତ ହୋଇ କର ସଦା ବିଜୟର ଗାନ। ନୂତନର ବାର୍ତ୍ତାବହ ଗନ୍ଧବହ ନବ ଜୀବନର। ବହୁଥାଅ ମନ୍ତ୍ର ହୋଇ ପ୍ରତିଶ୍ୱାସେ ନବୀନ ସୃଷ୍ଟିର। ନଥାଅ ତ କେବେ ତୁମେ ସଂକୁଚିତ ସୀମିତ ସୀମାରେ। ଅବା କାହା ଦ୍ୱାରା ଗଢ଼ା ରୁଦ୍ଧ ଦ୍ୱାର ପ୍ରାଚୀର ମଧ୍ୟରେ। ତୁମେ ଏକ ନିମନ୍ତ୍ରଣ, ବିପ୍ଳବର ବଳିଷ୍ଠ ଆହ୍ୱାନ। ଝଡ଼ର ଈଶ୍ୱର ତୁମେ, ଶିଖରୀର ପ୍ରଭୁ ବଳିଆନ। ତୁମ ବାଣୀର ଝଙ୍କାର ଶୁଭେଗିରି ବନ ପାହାଡ଼ରେ।
ଆଲୋଡ଼ନ ସୃଷ୍ଟି କରେ ତନୁ ମନ ଚିନ୍ତା ଚେତନାରେ। ସର୍ବୋଚ୍ଚକୁ ପାଇବାକୁ ହେଲେ ସର୍ବନିମ୍ନ ମଧ୍ୟରେ କରିବାକୁ ହେବ, କିନ୍ତୁ ତାହାର ସନ୍ଧାନ ଏଇ ଯେଉଁ ଦୁରୂହ ତଥା ଦୁର୍ବାର ଆହ୍ୱାନ ଦେଇଛ, ତାହାକୁ ନେଇ ଚାଲିବାକୁ ଦିଅ ବଳ ବେଗ। ସୀମାର ବନ୍ଧନେ ସଦା କରିବାକୁ ତାରେ ଉପଯୋଗ। ହୋଇଯାଅ ମୋ ପାଇଁ ତୁମେ ଏକ ସଂଯୋଗର ସୂତ୍ର, ଖୋଜିବାକୁ ପାଇବାକୁ ତୁମକୁ ସର୍ବତ୍ର। ହେ ପରମ ଦିନେ ତବ ଶ୍ରୀଚରଣେ ଏ ସତାର ବିନମ୍ର ପ୍ରଣତି, ଏ ସତାର ବିନମ୍ର ପ୍ରଣତି। ଏତିକିରେ ଆଜି ଏ ସୁନ୍ଦର ସନ୍ଧ୍ୟାଟି ଅନ୍ତତଃ ଅତିବାହିତ ହେଲା ପ୍ରଭୁଙ୍କର ଗୁଣଗାନ କରିବାରେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାରେ। ଯେଉଁମାନେ ଏଥିରେ ଅପା ଭାଇମାନେ ଅଂଶଗ୍ରହଣ କରିଥିଲେ, ସେ ମାତୃ ସନ୍ତାନ ଆତ୍ମାର ସାଥୀମାନଙ୍କୁ ମୁଁ ମୋର ଶ୍ରଦ୍ଧା ସମ୍ମାନ ଜଣାଉଛି, ଅନ୍ତରର ଶ୍ରଦ୍ଧା ଶୁଭେଚ୍ଛା ଓ ନମସ୍କାର ଜଣାଉଛି। ଏଇଠି ଆମେ ଏ ଆସରଟି ଶେଷ କରିବା। ଏଥର ଆମେ ଗ୍ରାଟିଚ୍ୟୁଡ, ଏ ଗ୍ରାଟିଚ୍ୟୁଡ ଦେବା ପାଇଁ ମୁଁ ଟିକେ ଯଦୁନନ୍ଦ ଭାଇଙ୍କର ଏଇ ଯୋଉ କବିତା ଉପରେ ଆମର ସ୍ମିତା ବାବୁଙ୍କୁ କହିବି, ଯୋଉ କବିତାଟି ଭାଇ ନିବେଦନ କଲେ ତାରି ଉପରେ ଦୀପଦ କୁହନ୍ତୁ। ଭାଇଙ୍କର କବିତା ଉପରେ ଆମେ ଦୁଇ ପଦ କହିବା ଜମା ଆଉ ସମୀଚୀନ ମନେ କରୁନି, କାରଣ ପ୍ରଭୁ ଯେମିତି ଆଜନ୍ମ କବି ସେମିତି ଆଜନ୍ମ କବି। ତେଣୁ କବି ହୃଦୟରୁ ଯାହା ଝରି ଆସିଛି ତାହା ଏକଦମ ନିଛକ ସତ କଥା। ପରମ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆମମାନଙ୍କ ଉଦ୍ଦେଶ୍ୟରେ, ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ଭାଇଙ୍କର ଏଇ କବିତାର ସ୍ରୋତ ଆମକୁ ଏଇଠି ଭିଜେଇ ଦେଲା। ଏକଦମ ନିଆରା ଅନୁଭବ, ନିଆରା ଢଙ୍ଗରେ ପରମ ପ୍ରଭୁଙ୍କୁ ଆବାହନ କଲେ ଭାଇ। ଆଉ ଭାଇଙ୍କର କବିତା ସବୁଠାରୁ ସ୍ୱତନ୍ତ୍ର, ସମସ୍ତଙ୍କ ଠାରୁ ତାହା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ, କାରଣ ହୃଦୟରୁ ଝରି ଆସେ ହୃଦୟର କବିତା। ଅନେକ ଅନେକ କୃତଜ୍ଞତା ଭାଇଙ୍କ ପାଖରେ ଆମେ ସମସ୍ତେ। ଭାଇଙ୍କର ସଂଯୋଜନା ଖୁବ ନିଆରା, ଖୁବ ସୁନ୍ଦର, ଏକଦମ ଏକଦମ ଯାହା କୁହନ୍ତି ଯଥାର୍ଥ। ଯେତିକି ଆବଶ୍ୟକ ସେତିକି ଶବ୍ଦ କୁହନ୍ତି, ଯେତିକି ଦରକାର ହୁଏ ସେତିକି ସେ ବ୍ୟକ୍ତ କରନ୍ତି। ତେଣୁ ଭାଇଙ୍କ ପାଖରେ ଆଜିର ଏହି କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କ ତରଫରୁ ଆମେ କୃତଜ୍ଞତା ଜଣାଇବା। ପୁଣି ଆଶା ରଖିବା ଭାଇ ପୁଣି ଆମମାନଙ୍କ ଗହଣକୁ ଆଉ କେବେ ଆସନ୍ତୁ। ଏଇଭଳି ଏକ ବିଶେଷ କାର୍ଯ୍ୟକ୍ରମରେ ଭାଇଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରଣା ଦେଇଛି। ଭାଇଙ୍କ ପାଖରେ ଆମେ ସମସ୍ତେ ଋଣୀ। ଆଉ ଆମର ଏଇ ଆଜିର କାର୍ଯ୍ୟକ୍ରମକୁ ସନ୍ତୋଷ ଭାଇ ଆୟୋଜନ କରିଛନ୍ତି। ଅପର୍ଣ୍ଣା ଆପା କୋ-ହୋଷ୍ଟ ଅଛନ୍ତି, ଆଉ ଅନେକ ଭାଇ, ରବି ଭାଇ ଆଉ ଉର୍ମିଳା ଆପା ଆଉ ଅନେକ ଭାଇ ସମସ୍ତଙ୍କୁ ହୃଦୟରୁ ପୁଣି ଥରେ ପ୍ରଣାମ। ମହାପ୍ରଭୁଙ୍କ ପାଖରେ ଅନେକ କୃତଜ୍ଞତା ତାଙ୍କର ଏହି ବଳିଷ୍ଠ ଅବଦାନ ପାଇଁ, ଏହି ଅନନ୍ୟ ଅବଦାନ ପାଇଁ। ଆମ ଭିତରୁ ଅନୁଭବ ସବୁ କବିତାର ରୂପ ପାଉଛି। ଏହି ପରିସର, ଏହି ବ୍ୟବସ୍ଥା ମହାପ୍ରଭୁଙ୍କ କୃପା ପାଖରେ ମୁଣ୍ଡ ନଇଁ ଆସେ। ଆଉ ତାଙ୍କରି କୃପାକୁ ପାଥେୟ କରି ଯେଉଁ ଅପା ଭାଇମାନେ ନିଜର ହୃଦୟକୁ ପୂର୍ଣ୍ଣ ପ୍ରାଣରେ ବ୍ୟକ୍ତ କଲେ, ତାଙ୍କ ପାଖରେ ମଧ୍ୟ ଅନେକ ଅନେକ କୃତଜ୍ଞତା। ବନ୍ଦେ ମାତରମ୍। ମାଙ୍କର ମ୍ୟୁଜିକ୍ ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଓଭର କରିବା।
କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପା ମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ପ୍ରଭୁ ଓ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ